ଭାଇ ତମର ଏତେ ମନେ ପଡୁଛି ସଫଳ ପାଇଗଲା ପରେ ଭାଇ ଖୁସିରେ କଣ କହୁଛନ୍ତି ଶୁଣିବା କଣ ସଫଳ ତମ ଜୀବନଙ୍କ ପାଇଁ ଗଢିଛି ସେ ସଫଳ ନ ଗଢିଥିଲେ ବୋଲି ତମେ ସବୁ ସଂସାରରେ ରହିନଥାନ୍ତ ସଫଳ ଏତେ ମହକୁଛି ଯେ ତାଙ୍କ ଓଠରୁ ସେ ଭାଷା ବୋଲି ପାରୁନାହାନ୍ତି ସଫଳ ଆଇଲା ବୋଲି ଭାଇ ତମେ କେମିତି ଜାଣିଛ ଦୋକାନୀର ସଫଳ ସରିଯାଉଛି ଦୋକାନୀ ବୋଧେ ଜାଣିପାରୁନି मजा आया।